ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ଭାରତର କୂଟନୀତିକୁ ତିରସ୍କାର, ସଂସ୍କୃତିକୁ ସମାଲୋଚନା କରିଛି ପାକିସ୍ତାନ। ଜାତିସଂଘର ମଞ୍ଚରେ ପାକିସ୍ତାନର ଅସଭ୍ୟତାକୁ ନେଇ ଭାରତର କଡ଼ା ପ୍ରହାର। ଆତଙ୍କୀଗଡ଼ ପାକିସ୍ତାନକୁ ଲାଗୁନି ଲାଜ। ନିଜ ଦେଶର ଅବସ୍ଥା ରସାତଳକୁ ଯାଉଥିବା ବେଳେ ଭାରତ ଉପରେ ବିଷ ଉଗାଳୁଛି ପାକିସ୍ତାନ। ଭାରତର ବିକାଶକୁ ଦେଖି ପାରୁନି ପାକିସ୍ତାନ। ଭାରତର ହିନ୍ଦୁତ୍ୱ ଭାବନାକୁ ଜାତିସଂଘରେ ପାକିସ୍ତାନ ପ୍ରତିନିଧି କରିଲେ ସମାଲୋଚନା। ଭାରତର ନୀତିକୁ ହିନ୍ଦୁ ଫ୍ୟାସିଜିମ୍ କହିବା ସହିତ ମୁସଲିମ ଜେନୋସାଇଡ୍ର ଲାଞ୍ଛନ ଲଗାଇଲେ ମୁନିର ଆକ୍ରମ। ଭାରତର ଆର୍ଏସ୍ଏସ୍ ବିଜେପିର ଅସ୍ତିତ୍ୱକୁ ନେଇ ଆଙ୍ଗୁଳି ଉଠାଇଲେ ପାକିସ୍ତାନ ପ୍ରତିନିଧି। Unless Hindutva fascism is opposed, unless the sense of impunity of the BJP-RSS is ended, unless the Indian Muslims are protected against genocide, and unless the Kashmiri dispute is peacefully solved, wider violence and conflict in South Asia is a real and present danger. ପାକିସ୍ତାନ ପ୍ରତିନିଧିଙ୍କର ନା ଅଛି ବୁଦ୍ଧି ନା ଭଦ୍ରାମୀ। ଭାରତର ସାଂସ୍କୃତିକ ବିରାସତ, ଭାରତର ଧାର୍ମିକ ଭାବନାକୁ ସେ ବୁଝି ନାହାନ୍ତି ବୋଲି କହି ଜାତିସଂଘ ମଞ୍ଚରେ ସିଧାସଳଖ ପାକିସ୍ତାନ ପ୍ରତିନିଧିଙ୍କୁ କଡ଼ା ଆଟାକ୍ କରିଥିଲେ ଜାତିସଂଘରେ ଭାରତର ପ୍ରତିନିଧି ରୁଚିରା କାମ୍ବୋଜ। ଇଣ୍ଡିଆ ଇଜ୍ ନଟ୍ ଓନ୍ଲି ଦ ବର୍ଥ ପ୍ଲେସ୍ ଅଫ୍ ହିନ୍ଦୁଇଜମ୍, ବୁଦ୍ଧିଜମ୍, ଜୈନିଜମ୍ ଆଣ୍ଡ ଶିଖିଜମ୍, ବଟ୍ ଅଲ୍ସୋ ଅ ଷ୍ଟ୍ରଙ୍ଗ୍ ହୋଲ୍ଡ ଫର୍ ଇସ୍ଲାମ, Judaism, Christianity and Zoroastrianism. It has historically been a refuge for persecuted faiths, illustrating its long-standing embrace of diversity. ଭାରତ କେବଳ ହିନ୍ଦୁ ଧର୍ମର ଭୂମି ନୁହେଁ, ଭାରତ ବିଭିନ୍ନ ଧର୍ମର ସମନ୍ୱୟର ଦେଶ। ବିଭିନ୍ନ ବିଚାରଧାରା, ବିଭିନ୍ନ ସଂସ୍କୃତି, ବିଭିନ୍ନ ପରମ୍ପରାର ଦେଶ ଭାରତର ସଭ୍ୟତା ବହୁ ପ୍ରାଚୀନ। ଭାରତରେ ଭିନ୍ନତାରେ ରହିଛି ଏକତା। ଦେଶରେ ଧର୍ମ ଆଧାରରେ କୌଣସି ଭେଦଭାବ କରାଯାଇ ନାହିଁ। ପାକିସ୍ତାନ ପ୍ରତିନିଧିଙ୍କ ଅଭଦ୍ରାମୀର ଜବାବ ତଥା ଧର୍ମକୁ ନେଇ ଭାରତ ଉପରେ ପାକିସ୍ତାନର ମିଛ ଲାଞ୍ଛନର ଆହୁରି ଜବାବ ଦେଇଥିଲେ ରୁଚିରା କାମ୍ବୋଜ। ଭାରତ କେବଳ ହିନ୍ଦୁ ଧର୍ମର ଜନ୍ମସ୍ଥାନ ନୁହେଁ, ଏଠାରେ ଶିଖ, ଜୈନ, ଇସାଇ ସମେତ ବିଶେଷ ରୂପେ ଇସ୍ଲାମକୁ ସମାନ ଭାବରେ ସମ୍ମାନ ମିଳିଛି। As we endeavor to cultivate a culture of peace amid these challenging times, our focus remains steadfast on constructive dialogue. We thus choose to set aside the remarks from a certain delegation, which not only lack decorum, but also detract from our collective efforts due to their destructive and pernicious nature. ଆତଙ୍କବାଦର ଚରାଭୂମି ସାଜିଥିବା ଦେଶର ଭାରତ ପରି ସର୍ବଧର୍ମ ରକ୍ଷକ ଦେଶ ଉପରେ ଏପରି ଆକ୍ଷେପ ଶୋଭା ପାଉନାହିଁ ବୋଲି କହି ପାକ୍ ପ୍ରତିନିଧି ମୁନିର ଆକ୍ରମଙ୍କୁ କଡ଼ା ସମାଲୋଚନା କରିଛନ୍ତି ରୁଚିରା କାମ୍ବୋଜ। ଜାତିସଂଘ ପରି ବିଶାଳ ମଞ୍ଚରେ କିଛି ପ୍ରତିନିଧିଙ୍କର ଭାରତକୁ ନେଇ ମନ୍ତବ୍ୟକୁ କେବେ ବି ସହ୍ୟ କରାଯିବ ନାହିଁ ବୋଲି ରୋକ୍ଠୋକ୍ ଶୁଣାଇଛନ୍ତି କାମ୍ବୋଜ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। जदि आपंक आम भिड्टे भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।